ଅପରାଜିତା ଷଡଙ୍ଗୀ ବିରୋଧୀ ଦଳର ନେତ୍ରୀ ଥିଲେ, ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଗଲା। ତେଣୁ କରି ସ୍ନେହାଙ୍ଗିନୀ ଛୁରିଆ ଶାସକ ଦଳର ଜଣେ ନେତ୍ରୀ, ସେ ଶାସକ ଦଳର ବର୍ତ୍ତମାନର ଷ୍ଟାଣ୍ଡିଂ ଏମଏଲଏ, ପୂର୍ବତନ ମନ୍ତ୍ରୀ ଥିଲେ। ତେଣୁ ମୁଁ କାଇଁ ଭାବୁନି ସରକାର ତାଙ୍କ ଏଗେନଷ୍ଟରେ କୌଣସି ବି ଆକ୍ସନ ନେବେ। କାହିଁକି ନା ମୋ ମତରେ ଏ ସରକାରଙ୍କର ଦୋମୁହା ନୀତି ଚାଲିଛି। ପ୍ରଥମ ପଟେ ଯଦି ତମେ ବିଜେଡିରେ ସାମିଲ ହବ, ନେତା କିମ୍ବା ମନ୍ତ୍ରୀ ହବ, ତାହେଲେ ତମେ ସବୁ କଟକଣାକୁ ଖୁଲମଖୁଲା ଉଲ୍ଲଙ୍ଘନ କରିପାରିବ। କାରଣ ତୁମ ପଛରେ କଲେକ୍ଟର ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଠୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ କଳ ବଳର ସପୋର୍ଟ ରହିବ, ଯାହାକି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମଙ୍କ କ୍ଷେତ୍ରରେ ଘଟିଗଲା। ଆପଣ ଯୋଉଭଳିଆ ଭାବରେ ଆପଣଙ୍କର ମାନେ ଉଦ୍ଘାଟନ କଲେ, ସେ ଯୋଉ କେନାଲ ହଉ ବା ରାସ୍ତା ନିର୍ମାଣ ହଉ ଯୋଉ ପ୍ରକାର କଲେ, ତ ସେଟା କାହା ସପୋର୍ଟରେ କଲେ? କାହିଁ କାରଣ ଏଥିପାଇଁ ସେ କରିପାରିଲେ ଯେ ସେ ସରକାରୀ ଦଳରେ ଅଛନ୍ତି। କିନ୍ତୁ ଯଦି ସରକାରୀ ଦଳର ସେ ମିସ୍ ୟୁଟିଲାଇଜେସନ ହଉନି, ତାହେଲେ ମୁଁ ଏତିକି କହିବି, ନବୀନ ସରକାରଙ୍କର ହାତ ମୁଠା ବହୁତ ହୁଏ ଦୁର୍ବଳ ହେଇଯାଇଛି। ସେ ତାଙ୍କ ଅମାନିଆ ମନ୍ତ୍ରିମଣ୍ଡଳକୁ ବହୁତ ହୁଏ ନାଇଁ, କଣ୍ଟ୍ରୋଲ ଭିତରେ ବିଜେଡିରେ ରଖି ରହିଲେ ଯଦି ପାରୁନାହାନ୍ତି। ଦୁଇଟା କୌଣସି କଥା ଭୁଲ ଭାଲ ହେଲା, କରୁଛି ତାହେଲେ କ'ଣ ସାତ ଖୁନ୍ ମାପ, ଯେ ଶାସକ ଦଳର କର୍ମୀ ନେତାଙ୍କୁ ସାତ ଖୁନ୍ ମାପ କି? ସେଇଆ ନ ହେଇଥିଲେ ଗତକାଲି ଆପଣ ଦେଖିଛନ୍ତି ଆମର ରାଉରକେଲାର ଯିଏ ବିଧାୟକ ଥିଲେ ସୁବ୍ରତ ରାଇ, ସେ କୋଭିଡ ପଜିଟିଭ ହେଇ କୋଉଭଳିଆ ଭାବେ ଖୁଲମଖୁଲା ବିଚରଣ କରିପାରିଲେ। ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଚିତ୍ର, ସରକାରୀ ଦଳର ବଡ ବଡ ନେତା ମନ୍ତ୍ରୀ ମାନେ କୋଭିଡ କଟକଣାକୁ ଫୁ କରି ଦଉଛନ୍ତି। ଏପଟେ ସରକାର କହୁଛନ୍ତି ଯେ ଆମେ କୋଭିଡ ପରିଚାଳନା କ୍ଷେତ୍ରରେ ସର୍ବଶ୍ରେଷ୍ଠ। ସେମାନେ ପ୍ରଥମ ଥରକ ଯେତେବେଳେ କୋଭିଡର ଯେତେବେଳେ ଇଏ ହେଇଥିଲା, ସ୍ପ୍ରେଡ୍ ହେଇଥିଲା, ସେତେବେଳେ ସୁପରିଚାଳନା ପାଇଁ ବାହା ବାହାନ ପଠେଇଥିଲେ। ବର୍ତ୍ତମାନ ସେମାନେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ପଠାଇକିରି ବାହା ବାହାନ ହଉଛନ୍ତି। ସବୁଆଡେ କହୁଛନ୍ତି ବାହା ବାହାର ପ୍ରଚାର ସେ ବର୍ତ୍ତମାନ କରିଛନ୍ତି, ବାହା ବାହା ନବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ନିଜ ଦଳର ଅମାନିଆ ମାନଙ୍କୁ କଣ୍ଟ୍ରୋଲ କରିବାରେ ବର୍ତ୍ତମାନ ନବୀନ ସରକାର ସମ୍ପୂର୍ଣ୍ଣ ଅସମର୍ଥ। ଆଇଦର ତାଙ୍କର ହାତ ମୁଠା ଢିଲା ହେଇଯାଇଛି, କିମ୍ବା ସେ ଖୁଲମଖୁଲା କହୁଛନ୍ତି ଯେ ବିଜେଡିରେ ସାମିଲ ଥିବା ସବୁ ନେତା ମନ୍ତ୍ରୀ ମାନେ କିଛି ବି କରିପାରିବେ, ସେମାନଙ୍କ ସାଥ ଖୁନ୍ ମାପ।